କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ପ୍ରତି ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଟାଙ୍ଗୀ ଅଞ୍ଚଳରେ ଏ ଯାତ୍ରା ମାଧ୍ୟମରେ, ମହୋତ୍ସବ ମାଧ୍ୟମରେ କାର୍ତ୍ତିକେଶ୍ୱର ପୂଜା କମିଟି ଯେଉଁ ଭାଇଚାରାର ବାର୍ତ୍ତା ଦୀର୍ଘ 12 ବର୍ଷ ଧରିକି ଦେଇ ଆସୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଅନନ୍ୟ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଯାତ୍ରା ଏଇଭଳି ଭାବେ ବର୍ଷ ପରେ ବର୍ଷ ଚାଲୁ ରହିଥାଉ। ମୋତେ ବ୍ୟକ୍ତିଗତ ଭାବେ କାର୍ତ୍ତିକେଶ୍ୱର ପୂଜା କମିଟିର ସଦସ୍ୟମାନେ ନିମନ୍ତ୍ରଣ କରିବାକୁ ଆସିଥିଲେ, କିନ୍ତୁ ଏକ ଜରୁରୀ କାର୍ଯ୍ୟବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ପଦ୍ମପୁର ଉପନିର୍ବାଚନରେ କାର୍ଯ୍ୟ କରିବା ପାଇଁକି ଆସିଥିବାରୁ ଆପଣମାନଙ୍କ ପାଖରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ହୋଇପାରୁନି। ତେଣୁକରି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଯାତ୍ରାର ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଆଉ ଥରେ ପ୍ରଭୁ କାର୍ତ୍ତିକେୟ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ୍ଭେମାନେ ଯେଉଁ ଯାତ୍ରାକୁ ଦୀର୍ଘ 12 ବର୍ଷ ତଳେ ଆରମ୍ଭ କରିଥିଲେ ଏବଂ ଆପଣମାନେ ତାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛନ୍ତି, ଭାଇଚାରାର ବାର୍ତ୍ତା ଦେଇ ଆସୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ରହୁ। ଏ ଯାତ୍ରା ବର୍ଷ ପରେ ବର୍ଷ ଏଇଭଳି ଭାବେ ଚାଲିକି ଏ ଅଞ୍ଚଳର ନାମକୁ ଆହୁରି ଆଗକୁ ନଉ, ଏତିକି ପ୍ରଭୁଙ୍କ ନିକଟରେ କାମନା କରିବା ସହିତ ଆଶା କରିବି ଆଗାମୀ ବର୍ଷ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇକି ଏ ଯାତ୍ରାର ଆନନ୍ଦ ନେଇପାରିବି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।